ଦୋଷୀ ଯିଏ ଥିଲେ ମୁକେଶ ସିଂ, ମୁଁ ତାଙ୍କ ବିଷୟରେ କହିବି। ତାଙ୍କ ବିଷୟରେ ତ ଅଲରେଡ଼ି ପ୍ରଥମ କଥା କହିବି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛନ୍ତି, ମାନେ ଖାରଜ କରିଦେଇଛନ୍ତି ତାଙ୍କର ସମସ୍ତ ପିଟିସନକୁ, କାରଣ ସିଏ କୌଣସି ପ୍ରକାର ଆଉ ବଞ୍ଚିପାରିବେନି ଫେବୃଆରୀ 1 ପରେ। ତ ଏସବୁ ଆଦେଶ ଆସିଯାଇଛି। ତ ବର୍ତ୍ତମାନ ମୁଁ କହିବି ମୁକେଶ ସିଂ କଥା। ମୁକେଶ ସିଂ ଆକ୍ଚୁଆଲି କେଉଁ କ୍ୟାରେକ୍ଟର, କେମିତିକା ଚରିତ୍ରର, ମୁଁ ତା ବିଷୟରେ ଟିକିଏ କହିବି। ତ ପ୍ରଥମତଃ ମୁକେଶ ସିଂ ଯିଏ, ତାର ଥିଲା ଭାଇ ଯିଏ ରାମ ସିଂ, ଯିଏ ଅଲରେଡ଼ି ଆତ୍ମହତ୍ୟା କରିଦେଇଛି। ତ ଯେଉଁଟାକୁ ମୁକେଶ କହେ କି ନାଇଁ ମୋ ଭାଇ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି ବୋଲି ଦାବି କରେ ସିଏ। ଆଉ ରାମ ସିଂର ବାପା, ମୁକେଶ ସିଂର ବାପା ବି ଯିଏ ରାମ ସିଂର ବାପା, କାରଣ ଇଏ 2 ଜଣ ନିଜ ଭାଇ, ତାଙ୍କ ବାପା ବି କୁହନ୍ତି ଯେ ମୁକେଶ ରାମ ସିଂ କେବେ ବି ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି ଜେଲ୍ ଭିତରେ, ସିଏ ବି ଅଭିଯୋଗ ଆଣିଥିଲେ। ତ ବର୍ତ୍ତମାନ ସୁଦ୍ଧା ମୁକେଶ ସିଂର ରାୟ ପଳେଇ ଆସିଛି। ତ ଫେବୃଆରୀ 1 ନିଶ୍ଚିତ ହୋଇଯାଇଛି। ଏହି ସମୟରେ ତାଙ୍କର କିଛି ପ୍ରତିକ୍ରିୟା ଗାଁ ଲୋକଙ୍କ ପାଖରୁ ରଖାଯାଇଛି। ତ ଗାଁ ଲୋକ ମୁକେଶର କଥା କହିଛନ୍ତି ଯେ ମୁକେଶ କେଉଁ କ୍ୟାରେକ୍ଟରର। ତ ପ୍ରଥମତଃ ଗାଁ ଲୋକଙ୍କ କଥା ଛାଡ଼ନ୍ତୁ, ପ୍ରଥମତଃ ଭାବନ୍ତୁ ଦି ଭାଇ ମୁକେଶ ଆଉ ରାମ ସିଂ ଦି ଭାଇ ଥିଲେ। ତ ଗୋଟିଏ ବସ୍ରେ ଯଦି 4 ଜଣ, ସେଦିନ 6 ଜଣ ହିଁ ଦୁଷ୍କର୍ମ କରିଥିଲେ, ବଟ୍ ଏଇ 2 ଜଣଙ୍କ ଦି ଭାଇ, ଏଇଠୁ କ୍ୟାରେକ୍ଟର ହିଁ ଜଣାପଡ଼େ। ସେମାନେ ସାଙ୍ଗରେ ରହୁଥିଲେ, ସେ ଦିଲ୍ଲୀରେ ରବି ଏରିଆରେ ସେମାନେ ସାଙ୍ଗରେ ରହୁଥିଲେ, ଗୋଟିଏ ରୁମ୍ରେ 2 ଭାଇ ରହୁଥିଲେ। ବସ୍ରେ ଜଣେ ଗୋଟେ ଭାଇ ଡ୍ରାଇଭିଂ କରୁଥିଲା, ଆଉ ଜଣେ କ୍ଲିନ୍ କରେ, ବସ୍ ସଫା କରେ ଏମିତି। ତ ତାଙ୍କ କଥା ପୁଣି ଉଲ୍ଟି ଯାଇଥିଲା। ଯେତେବେଳେ ରାମ ସିଂ ମରିଗଲେ, ରାମ ସିଂ କହୁଥିଲେ ଯେ ମୁଁ ଡ୍ରାଇଭିଂ କରୁଥିଲି। ଯେତେବେଳେ ରାମ ସିଂ ମରିଗଲେ, ମୁକେଶ କହିଲା ନାଇଁ ମୁଁ ଡ୍ରାଇଭିଂ କରୁଥିଲି, ମୁଁ କିଛି କରିନି। ତ ଏମିତି ବହୁତ ପ୍ରକାର ମିଛ ସତ ଘଟଣା ବି ତାଙ୍କ ଆଗକୁ ଆସିଥିଲା। ତ 2 ଭାଇଙ୍କର ଗୋଟେ ସରମ ନାହିଁ, 2 ଭାଇ ଏକା ସାଙ୍ଗରେ କେମିତି କରିପାରୁଛନ୍ତି, ତ ଏଇଠି ଜାଣିପାରନ୍ତୁ ତାଙ୍କ କ୍ୟାରେକ୍ଟର କେମିତି ଥିବ। ତ ସଫା ସଫା ଦେଖାହେଉଛି। ମୁଁ ବି ତ ପର୍ସନାଲ ଯେତେବେଳେ ମୁକେଶକୁ ଦେଖେ, ତ ମୋତେ ଲାଗେନି ତା ମନରେ କୌଣସି ଗିଲ୍ଟି ଫିଲ୍ କରୁଛି ସିଏ, ବରଂ ସେ ଡେୟାରିଂ ନେଚର୍ରେ କଥା କୁହେ। ତ ଡେୟାରିଂ ଯଦି ନ ହୋଇଥାନ୍ତା, ତ ଏତେ ସବୁ କାମ ବି କେବେ ବି କରିନଥାନ୍ତା। କରିସାରିଲା ପରେ ପୁଣି ଯେଉଁ ମିଛ ପରେ ମାନେ 3-4 ଥର ମାନେ ତାହାରି କେସ୍, ତାହାରି କେସ୍ ସୁପ୍ରିମକୋର୍ଟ ଶୁଣାଣି ଦେଉଛନ୍ତି, ଏତେ ସବୁ ମିଛ ଡ୍ରାମା ବି ସେ କରିପାରିନଥାନ୍ତା, କାରଣ ବହୁତ ପ୍ରକାର ମାନେ ଅସମ୍ଭବ କଥା ସେ ସବୁ ଆଣିଛି ସୁପ୍ରିମକୋର୍ଟକୁ। ଆହୁରି ମଧ୍ୟ ନିର୍ଭୟଙ୍କ ନାଁରେ ବି ସେ ମାନେ ମିଛ କଥା କହିଛି, ନାଇଁ ଝିଅମାନଙ୍କୁ ବି ଦୋଷ ଦେଇଦେଇଛି, ଏଇଟା ଗୋଟେ ବହୁତ ବଡ଼ କଥା, ମାନେ ଝିଅମାନଙ୍କୁ ବି ଦୋଷ ଦେଇଦେଇଛି। ତ ଅନ୍ୟ ଦୋଷୀମାନେ ଯେଉଁ 3 ଜଣ ଅଛନ୍ତି, ତ ସେମାନେ ତ କେବେ ବି ଭଲ ନୁହଁ, ତ ସେମାନେ କିଛିଟା କାମଦାମ କରନ୍ତି ଯାହା ଶୁଣାଯାଇଛି, ରିପୋର୍ଟ ଆସିଛି, ତ ଜେଲ୍ ଭିତରେ କାମ କରି କିଛିଟା ଇନକମ୍ କରନ୍ତି। ବଟ୍ ମୁକେଶ ଟୋଟାଲି ବି କାମ କରିନି, ଟୋଟାଲ ଟଙ୍କାଟି ବି ଇନକମ୍ କରିନି ତା'ର 8 ବର୍ଷ ଜେଲ୍ ଭିତରେ। ଆହୁରି ମଧ୍ୟ ପାଠ ପଢ଼ିବା ଜେଲ୍ ଭିତରେ ବି ପାଠପଢ଼ା ବି ହୁଏ, ବଟ୍ ପାଠପଢ଼ାରେ ବି ସେ ପରୀକ୍ଷାରେ ଫେଲ୍ ହୋଇଯାଇଥିଲା। ତ ବର୍ତ୍ତମାନ ମୁଁ ତାଙ୍କ ଗାଁ ଲୋକଙ୍କ କଥା କହିବି, ଏସବୁ ସରିଲା ପରେ ତାଙ୍କ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି। ତାଙ୍କ ଗାଁ ଲୋକ ମୁକେଶ ସିଂ ବିଷୟରେ ଯାହା କୁହନ୍ତି, ତ ମାନେ 2 ଭାଇ ମିଶିକି ବି ମଦ ପିଅନ୍ତି, ଗୋଟେ ଡ୍ରଙ୍କର କହିବାକୁ ଗଲେ ତ ସେମିତି ସେଇ କ୍ୟାରେକ୍ଟରର 2 ଭାଇ ଥିଲେ। ତାଙ୍କ ବଡ଼ ଭାଇ ରାମ ସିଂ ଯେତେ ସେ ବହୁତ ବଡ଼ ମାନେ କହିବାକୁ ଗଲେ ମଦୁଆ ଥିଲେ, ତାଙ୍କର ସ୍ତ୍ରୀ ନଥିଲେ, ତ ସ୍ତ୍ରୀ ବହୁତ ଦିନରୁ ଚାଲିଯାଇଥିଲେ। ତ ଏଇଭଳିଆ କ୍ୟାରେକ୍ଟରରେ ମୁକେଶ ଥିଲେ, ତ ଏଇଭଳିଆ କ୍ୟାରେକ୍ଟର ତାଙ୍କ ଗାଁ ଲୋକ ବି ଠିକ୍ କହୁଛନ୍ତି। ତ ମୁଁ ଭାବୁଛି ତାଙ୍କ ଗାଁ ଲୋକ ନିଶ୍ଚିତ ଭାବରେ ସପୋର୍ଟ କରିବେ ମୁକେଶର, ଏଇଭଳିଆ କଥାକୁ ନିଶ୍ଚିତ ଭାବରେ ଦାବିର ସହିତ କହିବେ, ନାଇଁ ମୁକେଶକୁ ଫାଶୀ ଦିଆଯାଉ 1 ଫେବୃଆରୀ ମୁଁ ନିଶ୍ଚିତ ଭାବରେ ଆଶା କରିବି। ତ ଆପଣମାନେ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।